ନମସ୍କାର। ଆମ ଓଡ଼ିଆ ରୋଷେଇରେ ବିଭିନ୍ନ ଶାଗରେ ମୁଗ ଡାଲି ବା ମୁଗ ଜାଇ ଦେଇକି ଶାଗ ମୁଗ ତିଆରି କରାଯାଏ। ଯେହେତୁ ଏହି କାର୍ତ୍ତିକ ମାସରେ ଅଗସ୍ତି ଶାଗ ଖାଆନ୍ତି, ମୁଁ ଆଜି ଆପଣମାନଙ୍କୁ ଅଗସ୍ତି ଶାଗରେ ଶାଗ ମୁଗ କରିକି ଦେଖେଇବି। କାର୍ତ୍ତିକ ମାସରେ କେବଳ ଅଗସ୍ତି ଗଛର ଶାଗ ନୁହେଁ, ଏହାର ଫୁଲ ଏବଂ ଫଳ ମଧ୍ୟ ଖାଆନ୍ତି। ଅଗସ୍ତି ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ଅନ୍ୟ ଶାଗରେ ଯେମିତି ଶାଗ ମୁଗ କରାହୁଏ, ଏ ଅଗସ୍ତି ଶାଗରେ ମଧ୍ୟ ଠିକ୍ ସେହିଭଳି କରାହେବ। ଏଠି ଶାଗକୁ ଭଲ ଭାବରେ ବାଛିକି ରଖିଦେଇଛି, ତା ସହିତ କିଛି ମୁଗ ଡାଲି ଏବଂ ନଡ଼ିଆକୁ କୋରିକି ମଧ୍ୟ ନେଇଛି। ଏବେ ଗୋଟେ କଡ଼େଇ ବା ପ୍ୟାନ୍ଟେ ଗରମ କରିନେବା। ବର୍ତ୍ତମାନ ଏଥିରେ ନେଇଥିବା ମୁଗ ଡାଲିକୁ ଦେଇଦେବା। ମୁଁ ଏଠି ଫାଳ ମୁଗ ନେଇଛି, ଆପଣମାନେ ଚାହିଁଲେ ଗୋଟା ମୁଗ ମଧ୍ୟ ନେଇପାରିବେ। ଏବେ ମୁଗ ଡାଲିକୁ ହାଲକା ଭାଜି ନେଇ ତାକୁ କାଢ଼ି ରଖିବା। ଏବେ ସେ ପ୍ୟାନ୍ରେ ଅଳ୍ପ ପାଣି ଦେଇକି ଭାଜିଥିବା ମୁଗ ଡାଲିକୁ ମଧ୍ୟ ଦେଇଦେବା। ଏବେ ପାଣି ଫୁଟି ଆସିଲାଣି, ବର୍ତ୍ତମାନ ଏହାକୁ ଘୋଡ଼େଇକି ମୁଗ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଦେଖନ୍ତୁ ମୁଗ ଆମର ପୁରା ଭଲ ଭାବରେ ସିଝିଯାଇଛି, ତାକୁ ବେଶୀ ବି ସିଝେଇବେନି, ଯେମିତି ପୁରା ଘାଣ୍ଟି ଯିବ, ଏମିତି ଟିକେ ଗୋଟା ରହିଲେ ଭଲ। ବର୍ତ୍ତମାନ ଆଉ ଥରେ ପ୍ୟାନ୍କୁ ଗରମ କରିନେବା। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ଗରମ ହେଇଗଲେ ଫୁଟଣ ପାଇଁ ଜିରା ଦେବା। ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଏବେ ଆଗରୁ ବାଛିକି ରଖିଥିବା ଅଗସ୍ତି ଶାଗକୁ ମଧ୍ୟ ଏଥିରେ ଦେଇଦେବା। ଶାଗକୁ କିଛି ସମୟ ପାଇଁ ଘିଅରେ ଭାଜି ନେବା। ଶାଗ ଟିକେ ଭାଜି ହେଇଗଲା ପରେ ସିଝେଇକି ରଖିଥିବା ମୁଗ ଡାଲିକୁ ଏଥିରେ ଦେଇଦେବା। ଯେହେତୁ ଡାଲି ଟିକେ ଶୁଖିଲା ଲାଗୁଛି, ମୁଁ ଏଥିରେ ଅଧା କପ୍ ପାଣି ଦେଲି। ବର୍ତ୍ତମାନ ଏଥିରେ କୋରିକି ନେଇଥିବା ନଡ଼ିଆକୁ ଦେଇଦେବା। ଶେଷରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇଦେଲି। ଆପଣମାନେ ଚାହିଁଲେ ଡାଲି ସିଝେଇଲା ବେଳକୁ ମଧ୍ୟ ଲୁଣ ଦେଇପାରିବେ। ସବୁ ଜିନିଷକୁ ଏକାଠି ମିଶେଇଦେବା, ଯେମିତିକି ଲୁଣ ଡାଲି ଏବଂ ଶାଗ ସହିତ ଭଲ ଭାବରେ ମିଶିଯିବ। ଏଇଟା ବେଶୀ ସମୟ ଲାଗିବନି, ତଥାପି ଆମେ ଏହାକୁ ଅଳ୍ପ ଆଞ୍ଚରେ କିଛି ସମୟ ରଖିବା। ଶାଗ ମୁଗ ଏବେ ହେଇଗଲା, ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ଅଗସ୍ତି ଶାଗ ମୁଗ ହେଇଗଲା। ଏଥିରେ ଆମେ ମୁଗ କିମ୍ବା ନଡ଼ିଆ ନିଜ ଇଚ୍ଛା ଅନୁସାରେ ହିଁ ବ୍ୟବହାର କରିବା। ଯେମିତିକି କେତେ ଜଣଙ୍କୁ ଅଧିକ ନଡ଼ିଆ ଭଲ ଲାଗେ, ତ ସେମାନେ ଅଧିକ ନଡ଼ିଆ ଦେଇପାରିବେ। ଠିକ୍ ସେମିତି କେତେ ଜଣଙ୍କୁ ମୁଗ ଡାଲି ଗୋଟା ଗୋଟା ଥିଲେ ଭଲ ଲାଗେ, ତ କାହାକୁ ବେଶୀ ସିଝିଗଲେ ଭଲ ଲାଗେ। ଏସବୁ ଜିନିଷ ପୁରା ନିଜ ଉପରେ ହିଁ ନିର୍ଭର କରେ।